ଜୀବନର ଅଙ୍କାବଙ୍କା ରାସ୍ତାରେ ଯାଉ ଯାଉ ଦିନେ ଏପରି ସମୟ ଆସିବ ଯେ ଦେଶର ପ୍ରଥମ ନାଗରିକ ପଦବୀ ପାଇଁ ତାଙ୍କ ନାଁ ବଛାଯିବ। ହୁଏତ ଏକଥା କେବେ ବି ଭାବିନଥିଲେ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରରୁ ରମାଦେବୀ କଲେଜର ଯାତ୍ରା। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଉପରବଡ଼ ଗାଁରେ ଦ୍ରୌପଦୀଙ୍କ ଜନ୍ମ। ଗାଁରେ ଶେଷ ହେଲା ପ୍ରାଥମିକ ଶିକ୍ଷା। 1970ରେ ଭୁବନେଶ୍ୱରକୁ ଚାଲି ଆସିଲେ ଦ୍ରୌପଦୀ। ୟୁନିଟ୍ 2 ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇଲେ। ଆଦିବାସୀ ଛାତ୍ରୀନିବାସରେ ରହି ପାଠ ପଢ଼ିଲେ। 1974ରେ ମାଟ୍ରିକ୍ ପାସ୍ କରିବାର ବର୍ଷକ ପରେ ରମାଦେବୀରେ ନାମ ଲେଖାଇଲେ ଦ୍ରୌପଦୀ। 1978ରୁ 1979ରେ ଭୁବନେଶ୍ୱରର ରମାଦେବୀ ମହିଳା କଲେଜରୁ କଳାରେ ସ୍ନାତକୋତ୍ତର ପାସ୍ କରିଥିଲେ। ଏହାସହ ସେ ରାଇରଙ୍ଗପୁରର ଅରବିନ୍ଦ ଇଣ୍ଟ୍ରିଗାଲ ଏଜୁକେସନ୍ ଓ ରିସର୍ଚ୍ଚରେ ସହାୟକ ଶିକ୍ଷକ ଭାବେ କାମ କରିଥିଲେ। ରାଜନୀତିରେ ପାଦ ଥାପିବା ଏବଂ ସଫଳତା ପରେ ସଫଳତା ପାଇବା ଦ୍ରୌପଦୀଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ କହିଲେ ଭୁଲ ହେବ ନାହିଁ। ଭାରତୀୟ ଜନତା ପାର୍ଟିର ସମର୍ପିତ ଓ ଅନୁଶାସିତ କାର୍ଯ୍ୟକର୍ତ୍ତା ଭାବରେ ମୁର୍ମୁଙ୍କୁ ଦଳ ଯେବେ ଯାହା ଦାୟିତ୍ୱ ଦେଇଛି ସେ ତାକୁ ପୂରଣ କରିବାକୁ ନିଜର ଶତ ପ୍ରତିଶତ ଦେଇଛନ୍ତି। ବିଜେପିରୁ ପ୍ରାର୍ଥୀ ହୋଇ ରାଇରଙ୍ଗପୁର ବିଧାୟକ ଭାବେ 2000 ଜବରଦସ୍ତ ବିଜୟ ହାସଲ କରିଥିଲେ ମୁର୍ମୁ। ବିଜେପି ପାଇଁ ବି ଏହା ଖାସ୍ ଥିଲା, କାରଣ ଏହି ଆସନରେ ପୂର୍ବରୁ ବିଜେପି କେବେ ବି ବିଜୟୀ ହୋଇନଥିଲା। 2004 ବିଧାନସଭା ନିର୍ବାଚନରେ ପୁଣି ଥରେ ବିଜୟୀ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ଓଡ଼ିଶାରେ 6 ମାର୍ଚ୍ଚ 2000 6 ଅଗଷ୍ଟ 2002 ଯାଏ ବାଣିଜ୍ୟ ଓ ପରିବହନ ବିଭାଗ ସମ୍ଭାଳିଥିଲେ। 6 ଅଗଷ୍ଟ 2002 16 ମେ 2004 ଯାଏ ମତ୍ସ୍ୟ ଓ ପଶୁପାଳନ ବିଭାଗର ମନ୍ତ୍ରୀ ରହିଥିଲେ ସେ। ଏହା ବାଦ 1997ରେ ରାଇରଙ୍ଗପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷ ହୋଇଥିଲେ। ବିଜେପିର ବିଭିନ୍ନ ଦାୟିତ୍ୱ ନେଇ ସେ ଦଳକୁ ସଂଗଠିତ ଓ ମଜବୁତ କରିବାରେ ସଫଳ ହୋଇଥିଲେ। ଜନଜାତି ସମୁଦାୟକୁ ନେଇ ଦଳର ଉଦ୍ଦେଶ୍ୟକୁ ସଫଳ କରିବାରେ ସଫଳ ହୋଇଥିଲେ। 2002ରୁ 2009 ଯାଏଁ ପୂର୍ବ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ଅଧ୍ୟକ୍ଷ। 2009 ଓ 10 ଏପ୍ରିଲ 2013ରୁ 2015 ପର୍ଯ୍ୟନ୍ତ ସେ ମୟୂରଭଞ୍ଜ ଜିଲ୍ଲାରେ ବିଜେପିର ନେତୃତ୍ୱ ନେଇଥିଲେ। 2006ରୁ 2009 ପର୍ଯ୍ୟନ୍ତ ବିଜେପିର ଅନୁସୂଚିତ ଜନଜାତି ମୋର୍ଚ୍ଚାର ପ୍ରଦେଶ ଅଧ୍ୟକ୍ଷ ମଧ୍ୟ ରହିଥିଲେ। 2002ରୁ 2009 ଯାଏଁ ଏବଂ 2013ରୁ 2015 ଯାଏଁ ବିଜେପିର ଅନୁସୂଚିତ ଜନଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ରହିଥିଲେ ଦ୍ରୌପଦୀ। ଓଡ଼ିଶାର ଗର୍ବ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ପଦ ଅଧିକୃତ କରିସାରିଛନ୍ତି, ଆଉ ଏବେ ଦେଶର ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ। ମୋ ନାନା ଯିଏ ଥିଲେ ସେ ଚାଷୀ ଥିଲେ, ଆଉ ତାଙ୍କ ପାଖରେ ଏତିକି ସମ୍ବଳ ନଥିଲେ କି ସେ ତାଙ୍କ ପୁରା ଫ୍ୟାମିଲିକୁ ପାଠ ପଢ଼େଇ ପାରିଥାନ୍ତେ। ତ ମୋ ଦୁଇ ଜଣ ମାମୁଁ କେହି ପାଠ ପଢ଼ୁନାହାନ୍ତି, ଖାଲି ମୋ ମାଆ ଏକା ପାଠ ପଢ଼ିଛନ୍ତି। ମୟୂରଭଞ୍ଜର ଉପରବେଡ଼ାକୁ କେହି ଖୋଜିପାରିବେନି, ସେ ଜାଗାଟା କେଉଁଠି ଅଛି କେହି ଖୋଜିପାରିବେନି, କିନ୍ତୁ ସେ ଉପରବେଡ଼ାରୁ ବାହାରିକି ଭୁବନେଶ୍ୱର ଯାଏ ନିଜେ ଯାଇଛନ୍ତି। ସେ ନିଜେ ଯାଇକି ସେଠି ପାଠ ପଢ଼ୁଛନ୍ତି, ଏତେ ସାନ ବୟସରେ ସେ ଜିଦ୍ କରିକି ଗଲେ କି ନା ମୁଁ ପାଠ ପଢ଼ିବି, କୌଣସି କାମ କରିବା ପାଇଁ ତାଙ୍କ ଯେଉଁ ଜିଦ୍ ତାଙ୍କୁ ଏଇ ଜାଗାକୁ ପହଞ୍ଚାଇଛି। ଚାକିରି ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା ଦ୍ରୌପଦୀଙ୍କୁ। ଓଡ଼ିଶା ସରକାରଙ୍କ ଜଳସେଚନ ଓ ଶକ୍ତି ବିଭାଗରେ କନିଷ୍ଠ ସହାୟକ ଭାବରେ କାମ କରିଛନ୍ତି ଦ୍ରୌପଦୀ। ସହାୟକ ଶିକ୍ଷକଠୁ କୁଳାଧିପତି ପର୍ଯ୍ୟନ୍ତ ଯାତ୍ରାର କାହାଣୀ ପ୍ରତ୍ୟେକଟି ମହିଳା ଓ ଯୁବାଙ୍କ ପାଇଁ ପ୍ରେରଣାର ଉତ୍ସ। ଝାଡ଼ଖଣ୍ଡର ପ୍ରଥମ ଜନଜାତୀୟ ମହିଳା ରାଜ୍ୟପାଳ ଥିଲେ, ଜଣେ କୁଶଳୀ ସଂଗଠନକର୍ତ୍ତା ଓ ସଫଳ ରାଜନୀତି ବିଶେଷଜ୍ଞ। ଏବେ ଆମର ଆଦିବାସୀ ଲୋକ ରାଷ୍ଟ୍ରପତି ହେଲା ଦ୍ରୌପଦୀ ମୁର୍ମୁ। ଆମେ କହୁଛି ସେ ଏମିତି ମୋର ପାରା ଆଦିବାସୀ ଲୋକମାନଙ୍କୁ ଭୁଲ କରି ଚିମିଶା ଭୁଲରେ ତ ସବୁ ଭୁଲରେ ରହିବାର। ସରଳ, ଶାନ୍ତ ଓ ସୌମ୍ୟର ପ୍ରତିମୂର୍ତ୍ତି ଦ୍ରୌପଦୀ ମୁର୍ମୁ। 2019ରେ ରମାଦେବୀ ବିଶ୍ୱବିଦ୍ୟାଳୟର ପ୍ରଥମ ଦୀକ୍ଷାନ୍ତ ସମାରୋହରେ ତାଙ୍କୁ ଦିଆଯାଇଥିଲା ଡକ୍ଟରେଟ୍। ବର୍ଷ 2007ରେ ବିଧାନସଭାରେ ଶ୍ରେଷ୍ଠ ବିଧାୟକ ଭାବେ ମିଳିଥିଲା ନୀଳକଣ୍ଠ ଆୱାର୍ଡ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।